ପିଲାମାନେ, ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହେଇଛେ ଆପଣ ସମସ୍ତେ କିଛି ନା କିଛି ଜାଣିଥିବେ। ଆଜି ଆମ ପାଇଁ ଏକ ବିଶେଷ ଦିନ, ଯାହାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଏହି ଦିନଟିକୁ ଆମ ପାଇଁ ଉତ୍ସର୍ଗୀକୃତ କରାଯାଇଅଛି। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖ ଦିନ ଶିଶୁ ଦିବସ ପାଳନ କରାଯାଏ, ଯାହା ଆମ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଟେ। ଆମ ପ୍ରଧାନମନ୍ତ୍ରୀ ଶିଶୁ ତଥା ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ ଓ ସେମାନଙ୍କୁ ସ୍ନେହ ଆଦର କରୁଥିଲେ। ସେ ସବୁବେଳେ କହୁଥିଲେ ଯେ ଆଜିର ଶିଶୁମାନେ ହେଉଛନ୍ତି କାଲିର ଭବିଷ୍ୟତ। ତେଣୁ ଆମ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଚାଚା ନେହେରୁ ମଧ୍ୟ ଡାକୁଥିଲେ। 1957 ମସିହା ନଭେମ୍ବର 14 ତାରିଖରେ ପ୍ରଥମ ଥର ଶିଶୁ ଦିବସ ପାଳନ କରାଯାଇଥିଲା। ଆମ ପ୍ରଧାନମନ୍ତ୍ରୀଙ୍କ ଶିଶୁମାନଙ୍କ ପ୍ରତି ଥିବା ଭଲ ପାଇବା ଦେଖି ଭାରତ ସରକାରଙ୍କ ଗୋଟିଏ କମିଟି ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଦିନରେ ଶିଶୁମାନଙ୍କ ପାଇଁ ସବୁ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାରର ନାଚ, ଗୀତ ଭଳି ଅନେକ କାର୍ଯ୍ୟକ୍ରମ ରଖାଯାଏ। ଆମେ ଜାଣିଛେ ଗୋଟିଏ ବିଶାଳକାୟ ବୃକ୍ଷ ହେବାକୁ ହେଲେ ମଞ୍ଜିରୁ ହେଉଥିବା ଚାରାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରି ତାକୁ ଯତ୍ନ ନେବା ଆବଶ୍ୟକ। ଶିଶୁମାନେ ହେଉଛନ୍ତି ମଞ୍ଜି ସଦୃଶ। ସେମାନଙ୍କର ଭିତରେ ରହିଛି ସ୍ୱପ୍ନର ବିଶ୍ୱ ଗଠନ କରିବାର ଶକ୍ତି। ଶିଶୁମାନଙ୍କୁ ସ୍ନେହ, ଭଲ ପାଇବା ତଥା ଶୃଙ୍ଖଳିତ ଜ୍ଞାନ ଦେଲେ ସେମାନେ ସୁଯୋଗ୍ୟ ନାଗରିକ ହୋଇପାରିବେ। କଠିନ ଅଧ୍ୟୟନ କରିବା ସହ ପରସ୍ପର ପ୍ରତି ଭଲ ପାଇବା, ଦୟାଳୁ ଭାବ ଏବଂ ଗୁରୁଜନଙ୍କୁ ସମ୍ମାନ କରିବା ଆଦି ଭାବ ପିଲାଙ୍କ ଭିତରେ ରହିବା ଆବଶ୍ୟକ। ଏସବୁ ଆମେ ଶିକ୍ଷା ମାଧ୍ୟମରେ ହିଁ ଶିଖିପାରିବା। ତେଣୁ ଆଜି ଦିନରେ କେବଳ ମଜା ମଜଲିସ ଓ ଖେଳ ଖେଳିବା ତାହା ନୁହେଁ। ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଆମେ କଠିନ ପରିଶ୍ରମ କରିବୁ, ଭଲ ନାଗରିକ ହେବୁ। ଏମିତି କିଛି କରିବୁ ଯେମିତିକି ଆମ ପିତାମାତା, ଶିକ୍ଷକ ଓ ଗୁରୁଜନମାନେ ଆମ ପାଇଁ ଗର୍ବ ଅନୁଭବ କରିବେ। ଧନ୍ୟବାଦ। ଜୟ ହିନ୍ଦ।